ସମସ୍ତଙ୍କୁ ମୋର ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ମୁଁ ଆଉ ଗୋଟିଏ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗେଲୁ କ'ଣ କହୁଛି, ଟିକେ ଶୁଣନ୍ତୁ ଏଇଠି। ଭଲ ଅଛନ୍ତି? ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଜି ଉଠୁ ଉଠୁ 5:30 ହେଇଗଲାଣି। ଆଜି ମୋ ପୁଅର ସ୍କୁଲ ଖୋଲିଗଲା, ସେଥିପାଇଁ ଆଉ ଲେଟ୍ ନକରି ତୁରନ୍ତ ରୋଷେଇ ଘରକୁ ମୁଁ ଚାଲି ଯାଇଥିଲି ଆଉ ତା ପାଇଁ ଟିଫିନ୍ ବନେଇ ଦେଇଥିଲି। ଏଇଠି ରୁଟି ବନଉଛି ଆଉ ସିଏ ତାର କିଛି ତ ଖାଉନି, ଖାଲି ଭେଣ୍ଡି ଭଜା, ଆଳୁ ଭଜା, ପନିର ଏସବୁ ଖାଉଛି। ଆଉ ଭେଣ୍ଡି ଥିଲା, ତାକୁ ଭାଜି ଦେଇଥିଲି। ତା ବାପା ବି ଏଇଠି କିଛି ହେଲ୍ପ କରିଦେଇଥିଲେ। ଆଉ ମୋ ପୁଅ ସ୍କୁଲ ଗଲା ଟାଇମ୍ରେ କିଛି ଗେଲ କରିଦେଲି ତାକୁ, କାହିଁକି ନା ଏତେ ମାସ ହେଲାଣି ସେ ଘରେ ଥିଲା ଆଉ ମୋ ପାଖରେ ଥିଲା। ତାକୁ ରାଗୁଥିଲି ସତ, କିନ୍ତୁ ସିଏ ସ୍କୁଲ ଗଲା ଭାରି ମୋ ମନ ଭାରି ଦୁଃଖ ସେଥିପାଇଁ। ଆଉ ଦୁଃଖ କରିଲେ କ'ଣ ହେବ? ସିଏ ପୁଣି ପାଠ ପଢ଼ିବ ନା। ଏଇଠି ସ୍କୁଲକୁ ଯିବା ପରେ ମୋର କାମ ଷ୍ଟାର୍ଟ ହେଇଗଲା। ତାର ତ 6ଟାରେ ବସ୍ ଆସି ଲାଗିଯାଉଛି, ସେଥିପାଇଁ ବହୁତ ଲେଟ୍ ହେଇଯାଉଛି ମୋର ଏଥର ଉଠିବାରେ। ମୁଁ ଚେଷ୍ଟା କରିବି ଆହୁରି ବହୁତ ଶୀଘ୍ର ଉଠିବାକୁ। ଏଇଠି ମୁଁ ମୋର ଘର ଆଉ ବାହାର ସବୁ ଝାଡ଼ୁ କରି ସାରିଲି। ଆସିଲା ପରେ ଗେଲୁ ଏଇଠି ଉଠି ସାରିଲାଣି। ଆଉ ଗେଲୁକୁ ମୋର ଟିକେ ଗେଲ ନ କଲେ ତା ମନ ଶାନ୍ତି ହୁଏନି କି ମୋର ବି ମନ ଶାନ୍ତି ହୁଏନି। ତାପରେ ମୋର ଏଇଠି ଘର ପୋଛାପୋଛି କାମରେ ଲାଗିଗଲି। ଏସବୁ କାମ ସରିଲେ ମୁଁ ଗାଧୋଇବାକୁ ଯିବି। ଇଏ ବାହାରିଗଲେ ତାଙ୍କ ଡ୍ୟୁଟିରେ। ତାପରେ ମୁଁ ଗେଲୁକୁ ଏଇଠି ବସି ଖୁଆଇଦେଲି। ଏଠୁ ଗେଲୁକୁ ଖୁଆଇ ସାରିବା ପରେ ଫଟାଫଟ ରୋଷେଇ ଘରକୁ ଚାଲି ଯାଇଥିଲି। କିଛି ଶାଗ ଅଣା ହେଇଥିଲା, ସଜନା ଶାଗ, ତାକୁ ମୁଗ ଡାଲି ପକେଇକି ଭାଜି ଦେଇଥିଲି। ଏପଟେ ଆଳୁ ଭର୍ତ୍ତା ଆଉ ଗୁଆଁର ଭଜା। ତାପରେ ଗେଲୁ ସହିତ ବସିକି ଟିକେ ମସ୍ତି କରିଥିଲି। ଦିନଟି କିଛି ଏଇଭଳି ଭାବେ କଟି ଯାଇଥାଏ ଗେଲୁ ସାଙ୍ଗରେ କିଛି ମୁହୂର୍ତ୍ତ। ଆଉ ଗେଲୁ ଖାଲି ଖେଳନାଟାକୁ ସବୁବେଳେ ବେଡ଼ରେ ପକେଇବ, ମୁଁ ତାକୁ 10 ଥର ସଜାଡ଼ୁଥିବି। କିଛି ନ ଜାଣିଲା ଭଳିଆ ସେ ବସିଥିବ ଏଠି। ଆଉ ଗେଲୁ ସ୍କୁଲ ଯାଇନି। ଆଉ ସ୍କୁଲ ଯିବା ପରେ ମୁଁ ପୁରା ଏକୁଟିଆ ହେଇଯିବି, ମୁଁ ଆଉ ମୋ କିଚେନ୍। ତାପରେ ମୁଁ ଚାଲି ଯାଇଥିଲି ମୋ ପୁଅକୁ ଆଣିବାକୁ। ଗେଲୁ ତ ଏଇଠି ପୁରା ଜୋରସୋର ଯାଉଛି। ତା ଭାଇ ଆସିଗଲାଣି। ଗେଲୁ ଦେଖନ୍ତୁ କେମିତି ଜମ୍ପ କରୁଛି ଆଉ ତା ଭାଇକି ଦେଖିକି ଭାରି ଖୁସି। ମୋ ଭାଇ, ମୋ ଭାଇ କହି ଗେଲ କରୁଛି। ଯେହେତୁ ଆଜି ମୋ ପୁଅ ଫାଷ୍ଟ ସ୍କୁଲ ଯାଇଥିଲା, ତା ସାଙ୍ଗରେ ମୁଁ କଥା ହେଇ ହେଇ ଆସୁଥିଲି ଯେ ତୋ ଦିନଟା କେମିତି ଗଲା ଆଉ ସ୍କୁଲରେ କ'ଣ କ'ଣ ହେଲା। ସିଏ ମୋ ସାଙ୍ଗେ ଗପି ଗପି ଆସୁଥିଲା। ଏଠି 4ଟା ହେଇଗଲାଣି, ମୁଁ ଚାଲିଗଲି ଠାକୁରଙ୍କ ପାଖକୁ ସନ୍ଧ୍ୟା ଦେବାକୁ। ଏଇଭଳି ଭାବରେ ଦିନଟି କେତେବେଳେ ଯେ କଟିଯାଉଛି, କିଛି ଜଣାପଡ଼ୁନି। ଇଏ ବି ଘରକୁ ଆସି ସାରିଲେଣି। ଆଉ ଆସିଲା ବେଳେ କିଛି ହେଲ୍ଦି ଖାଇବା ନେଇ ଆସିଥିଲେ ଆଉ ଆମେ ସମସ୍ତେ ଖାଇଥିଲୁ। ଆଉ ଗେଲୁ ତ ଖାଲି ତା ବାପାଙ୍କୁ ଖୁଆଇବାରେ ବ୍ୟସ୍ତ। ହାଉସ୍ ୱାଇଫ୍ ମାନଙ୍କର ତ ଦିନଟି ଏମିତି କଟି ଯାଇଥାଏ। ଆଉ ମୋ ଦିନଟି ଏଇଭଳି ଭାବରେ କିଛି କଟିଥିଲା, ମୁଁ ତ ଆପଣମାନଙ୍କ ଆଗରେ ସେୟାର କଲି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ହେଲା ମୋର ସେକେଣ୍ଡ ଲଙ୍ଗ୍ ଭିଡ଼ିଓ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ